নিশ্চিତ ভাবে কহিবি যে ভারতের নির্বাচন স্বচ্ছ নির্বাচনের যুবগোষ্ঠীর ভূমিকা অত্যন্ত গুরুত্বপূর্ণ। দ্বিতীয়, বর্তমানে যে যুবগোষ্ঠী অনেক ସେମାନେ ইন্টারনেট সামাজিক গণমাধ্যমରେ এতে ধুরন্ধর এবং শিক্ষার এতে মাত্রায় ସେମାନେ পারঙ্গম যে ସେମାନେ ভুল ঠিক এবং বর্তমানର সমসাময়িক রাজনীতি ଉପରେ ତାଙ୍କର ଜ୍ଞାନ ଅଛି। ତେଣୁ ସେମାନେ ବର୍ତ୍ତମାନର ରାଜନୀତି ଉପରେ ତାଙ୍କର ସମ୍ୟ ଜ୍ଞାନ ଥିବାରୁ ବର୍ତ୍ତମାନର ନିର୍ବାଚନରେ ସେମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତୃତୀୟରେ, ବର୍ତ୍ତମାନର ଯୁବଗୋଷ୍ଠୀ ଯେତେବେଳେ ନିର୍ବାଚନ ଚାଲୁଛି ସେତେବେଳେ ନିର୍ବାଚନ କେନ୍ଦ୍ରକୁ ଯାଇ ମନିଟରିଂ ଭାବରେ ସ୍ୱେଚ୍ଛାସେବୀ ମାନଙ୍କ ଦ୍ୱାରା ଏବଂ ନିଜେ ସ୍ୱେଚ୍ଛାସେବୀ ହୋଇ ମନିଟରିଂ କରି ତାର ଭୁଲ ଠିକ କିମ୍ବା ସେ ଜାଗାରେ ଯେଉଁ ବ୍ୟବହାର ହେଉଛି ତାର ମନିଟରିଂ କରି ସାମାଜିକ ଗଣମାଧ୍ୟମରେ ତାହାର ତଥ୍ୟ ଗୁଡ଼ିକ ଏକତ୍ର କରିପାରିବେ। ଏହା ନିଶ୍ଚିତ ଭାବରେ ଏକ ଉତ୍ତମ ପଦକ୍ଷେପ। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନର ଯୁବଗୋଷ୍ଠୀ ଏହା ଉପରେ ଆଦୌ ଧ୍ୟାନ ଦେଉନାହାନ୍ତି। ତାର ପ୍ରଥମ କାରଣ ହେଲା ଯେ ଯେତେବେଳେ ନିର୍ବାଚନ ଆସୁଛି ସେମାନେ ଅର୍ଥ ଏବଂ ମଦ ମାଂସରେ ପ୍ରଲୋଭିତ ହୋଇ ନିଜର ଅଧିକାରକୁ ନିଜର ଭୋଟ